ଜାଣିଛୁ ରାଧା, ତୁ ଚାଲିଗଲା ପରେ ମୁଁ ତତେ କେତେ ଖୋଜିଛି। ସମସ୍ତଙ୍କୁ ତ ଫଟୋ ଦେଖାଇ ପଚାରିଛି, ବାବୁ ଏ ଝିଅକୁ କିଏ ଦେଖିଛ କି ବାବୁ? ବାବୁଆଣୀ ଏ ଝିଅକୁ କିଏ ଦେଖିଛ କି ବାବୁଆଣୀ? ସମସ୍ତେ ମନା କରିଦେଲେ। କେଉଁ ତ ସାହିର ଲୋକମାନେ କହିଲେ ରାଧାକୁ କୁମ୍ଭୀର ଖାଇଦେଇଛି। ଆଉ କେହି କେହି କହିଲେ ରାଧା ସମୁଦ୍ରକୁ ଡେଇଁ ଆତ୍ମହତ୍ୟା କରିଛି। ହେଲେ ମୋ ମନ କହୁଥିଲା ମୁଁ ରାଧା ଏ ଦୁନିଆରେ ଅଛି। ହେ ରାଧା, ଦେଖିଲୁ ନା ମୁଁ ତତେ କେତେ ଭଲ ପାଏ। ତମେ କିଏ ବାବୁ? କ'ଣ କହିଲୁ? କିଏ ମୁଁ? ହେ ରାଧା, ତୁ କ'ଣ ମତେ ଚିହ୍ନି ପାରୁନୁ? ଚିହ୍ନି ପାରୁଥିଲେ ଏମିତି ପ୍ରଶ୍ନ କାହିଁକି ପଚାରିଥାନ୍ତି? ହେ ରାଧା, ତୁ କ'ଣ ମତେ ସତରେ ଚିହ୍ନି ପାରୁନୁ? ମୁଁ ପୁରା ତ ସେଇ ହିରୋ ଜାକି ଶ୍ରଫ। ମୁଁ ପୁରା ତ ସେଇ ହିରୋ ଶାହରୁଖ ଖାନ। ଏଥର ଚିହ୍ନି ପାରିଲୁ ତ? ଯିବି, ହେଲେ ତତେ ଏଇଠୁ ସାଙ୍ଗରେ ନେଇକି ଯିବି। ମୁଁ ତମ ସାଙ୍ଗରେ ଯିବି, ହେଲେ କୋଉ ଅଧିକାରରେ ଯିବି? ପ୍ରେମିକାର ଅଧିକାରରେ। ଭଲ ପାଉଥିବା ତୋରେ ରାଜା ବାବୁର ଅଧିକାରରେ। ମୁଁ ତମର ପ୍ରେମିକା ନୁହଁ କି ତମେ ମୋର କେହି ନୁହଁ। ଏହି କଥା ମୋ ମୁଣ୍ଡ ଛୁଇଁ କହିପାରୁ। ପ୍ରେମ ଉପରୁ ଭରସା ତୁଟିଯିବ। ଭଲ କଥା ବାହାର ଯା ବାବୁ, ତାହେଲେ ଦରନ ଡାକି ଗଳା ଧକ୍କା ଦେଇ ଏଠୁ ବାହାର କରିଦେବି। ମାର ମତେ, ମାର ମତେ, ଆଲୋ କହୁଛି ପୁରା ମାର ମତେ। ଛାଡ଼ ବାବୁ, ଛାଡ଼ ମତେ, ଛାଡ଼ କହୁଛି। ଦେଖିଲୁ ନା ରାଧା, ତୁ ମତେ ମାରି ପାରିଲୁନି। ଏଇଠୁ ଜାଣ ତୁ ମତେ କେତେ ମତେ ଜୋର କରି ଉଠେଇ ନେବା ପାଇଁ ବାଧ୍ୟ କରୁଛୁ ତୁ। ରାଧା,